ନାଇଁ ଏଇଟା ସତ୍ୟ ଶ୍ରୀମଦ୍ ଭଗବତ ଗୀତାର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଜ ଏବଂ ବ୍ୟକ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈ ସହ ସର୍ବର୍ଥା ବର୍ତ୍ତମାନୋପି ନସ ଭୂୟୋଭିଜାୟତେ। ଯେ ଏହି ରୂପେ ନିସଙ୍ଗ, ୟାର ଇଏଟା ଅର୍ଥଟା କୁହାହେଉଛି ତତ୍ୱାର୍ଥ, ଯେ ଏହି ରୂପେ ନିସଙ୍ଗ ପୁରୁଷର ଓ ବିକାର ସହିତ ପ୍ରକୃତିର ସ୍ୱରୂପ ଜ୍ଞାତ ହୁଅନ୍ତି, ସେ ପ୍ରାରବ୍ଧ କର୍ମ ଦ୍ୱାରା ବେଷ୍ଟିତ ହୋଇଥିଲେ ମଧ୍ୟ ତାଙ୍କର ଆଉ ଜନ୍ମ ହୁଏ ନାହିଁ। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ରୂପେ ନିସଙ୍ଗ ପୁରୁଷ। ଏଠି ନିସଙ୍ଗ ପୁରୁଷର ଅର୍ଥ ହେଲା, ନିସଙ୍ଗ ପୁରୁଷ ମାନେ ଏଠି ସ୍ଥୂଳ ଜଗତର ସାଙ୍ଗସାଥି କଥା ପଡ଼ିନି। ନିସଙ୍ଗ ପୁରୁଷ କହିଲେ ଏଠି ଇନ୍ଦ୍ରିୟ ମାନେ, ପୁରୁଷ କହିଲେ ଆତ୍ମା, ଆତ୍ମାର ସାଙ୍ଗ କେହି ନାହାନ୍ତି। ସିଏ ସବୁଥିରେ ଅଛି, କେଉଁଥିରେ ଲିପ୍ତ ନୁହେଁ, ତାକୁ କୁହାହେଉଛି ନିର୍ଲିପ୍ତତା। ସିଏ ଯେହେତୁ ଆତ୍ମା, ବୁଝୁଛନ୍ତି ତ, ଯେହେତୁ ସେ ଆତ୍ମା ତେଣୁ ସେ ପୁରୁଷ ଏବଂ ସେ ନିସଙ୍ଗ। ଏଠି ଆମେ ଯଦି ସାଙ୍ଗସାଥି କଥା ଚିନ୍ତା କରିବା, ବନ୍ଧୁ ବାନ୍ଧବ ସାଙ୍ଗସାଥି ପରିବାର ଇଏ କଥା ଚିନ୍ତା କରିବା, ମୁଁ ମୋର ସ୍ତ୍ରୀ କଥା କହିଲି, ମୋ ସାଙ୍ଗ ଧର, ମୋ ପୁଅ କଥା କହିଲି, ମୋ ପରିବାର କଥା କହିଲି, ମୋ ବନ୍ଧୁ ସୁଶାନ୍ତ ବାବୁ କଥା କହିଲି କି ତମ କଥା କହିଲି, ଯାହା କଥା କହିଲି, ଇଏ ହେଉଛି ସାଙ୍ଗସାଥିର କଥା, ସ୍ଥୂଳ ଜଗତର କଥା। ଯେତେବେଳେ ନିସଙ୍ଗ ଚେତନାର କଥା ଏଠି ଆସିବ, ନିସଙ୍ଗ ପୁରୁଷ, ସେତେବେଳେ ଇନ୍ଦ୍ରିୟାତୀତ କଥା ଉଠିବ। ଦେହରେ ଅଛି ଆତ୍ମା କିନ୍ତୁ ଦେହରେ ନାହିଁ। ଏ କଥାଟା ସେ କହୁଛନ୍ତି ଯେ ଏହି ରୂପେ ନିସଙ୍ଗ ପୁରୁଷର ଓ ବିବେକର ସହିତ ପ୍ରକୃତିର, ନିସଙ୍ଗ ପୁରୁଷର ଓ ବିବେକର ସହିତ ପ୍ରକୃତିର ସ୍ୱରୂପ ଜ୍ଞାତ ହୁଅନ୍ତି। ନିସଙ୍ଗ ପୁରୁଷ ବିବେକ ଆଉ ପ୍ରକୃତି ଅର୍ଥ ଚିତ୍ ଆଉ ଚୈତନ୍ୟ ସତ୍ତା, ଇଏ ଉଭୟକୁ ବୁଝେ। ନିସଙ୍ଗ ପୁରୁଷ ଯେ ଆତ୍ମା, ସେ ବୁଝେ, ସେ ପ୍ରାରବ୍ଧ କର୍ମ ଦ୍ୱାରା ବେଷ୍ଟିତ, ସେ ପ୍ରାରବ୍ଧ କର୍ମ ଦ୍ୱାରା ଯୁକ୍ତ ଅଛି, ପ୍ରାରବ୍ଧ କର୍ମ ଦ୍ୱାରା ଯୁକ୍ତ ଅଛି, ହୋଇଥିଲେ ମଧ୍ୟ ତାଙ୍କର ଆଉ ଜନ୍ମ ହୁଏ ନାହିଁ। କାରଣ ସେ ଯେହେତୁ ନିସଙ୍ଗ ପୁରୁଷ ଚେତନାରେ ପହଞ୍ଚିଛନ୍ତି, ଜୀବ ନିଜେ ସେ ନିସଙ୍ଗ ପୁରୁଷର ଅଂଶ। ଯେତେବେଳେ ସମାଜରେ ଭୂମିଷ୍ଠ ସିଏ ଏଇ ମାୟା ସଂସାରରେ ଭୂମିଷ୍ଠ ହୁଏ ଜୀବାତ୍ମା, ସିଏ ମା ଗର୍ଭରେ ଜୀବାତ୍ମା ନଥିଲା, ମା ଗର୍ଭରେ ଆତ୍ମା ଥିଲା। ଯେତେବେଳେ ଭୂମିଷ୍ଠ ହେଇଗଲା ତତ୍କ୍ଷଣାତ, ଯେମିତି ଗାଈର କ୍ଷୀର ମା ଗର୍ଭରେ, ମାନେ ଗାଈ ଗର୍ଭରେ କ୍ଷୀରଟା ରକ୍ତ ରଙ୍ଗ ଲାଲ ହେଇକି ଥିଲା, କ୍ଷୀରର ରଙ୍ଗ ଲାଲ ଥିଲା, ଏବଂ ଦୁହିଁ ଦେବା ପରେ ପବନର ସଂସ୍ପର୍ଶରେ ଆସି ସେ ଧଳା ହେଇଗଲା ତତ୍କ୍ଷଣାତ। ଯେମିତି କୁକୁଡ଼ାର ଅଣ୍ଡା, ଯେତେବେଳେ କୁକୁଡ଼ା ଅଣ୍ଡା ଦେଲା ସେତେବେଳେ ସେ ନତପତ ଥିଲା, ପବନର ସଂସ୍ପର୍ଶରେ ଆସିବା ମାତ୍ରେ ସେ ଟାଣ ହେଇଗଲା। ଏଇଟା ବୈଜ୍ଞାନିକ ପଦ୍ଧତିରେ ମୁଁ କହୁଛି, ଏ କଥାଟା ମୋର ନିଜସ୍ୱ ବକ୍ତବ୍ୟ ନୁହେଁ। ଏବଂ ଏ କଥାଟା ମେଡ଼ିକାଲ ସାଇନ୍ସ ବି କୁକୁଡ଼ା କଥା କହୁଛି, ଗାଈ କଥା ମଧ୍ୟ ମେଡ଼ିକାଲ ସାଇନ୍ସ ସେଇଟା କହୁଛି। ଏବଂ ନେଚରଟା ଯାହା ଗାଈର କ୍ଷୀର, ସେ ଘାସରୁ କ୍ଷୀର ଖାଇଛି, ସେ କ'ଣ ନୀଳ ହେବ? ଏବଂ ତାର ଯାହା ପକ୍ଵ ହେଇକିରି ଯେଉଁ କ୍ଷୀରର ଯେଉଁ ପ୍ରଣାଳୀଟା, ସେ ପ୍ରଣାଳୀ ତାକୁ ଲାଲ କରିଛି, କିନ୍ତୁ ପବନର ସଂସ୍ପର୍ଶରେ ଆସିକି ଯେମିତି ତାର ରଙ୍ଗ ପରିବର୍ତ୍ତନ ହୋଇ ଧଳା ଶ୍ଵେତ ରଙ୍ଗ ହେଲା, ଏକ୍ଜାକ୍ଟଲି ଗୋଟେ ଜୀବାତ୍ମା ଯେତେବେଳେ ମା ଗର୍ଭରେ ଭ୍ରୂଣ ସଞ୍ଚାର ହେଲା, ସେ ପରମ ବ୍ରହ୍ମ ପରମ ପିତା ଆତ୍ମା ହେଇକିରି ମା ଗର୍ଭରେ ଥିଲା, ଯେମିତି ସେ ବ୍ରହ୍ମାଣ୍ଡରେ ଜନ୍ମ ହେଲା ତତ୍କ୍ଷଣାତ ସେ ଜୀବାତ୍ମା ହେଲା। ଏବଂ ସେ ଜୀବାତ୍ମା ସହିତ ତାର ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ ଏବଂ ଇଷ୍ଟ କର୍ମ, ଅନିଷ୍ଟ କର୍ମ, ଯାହା ତାର ମିଶ୍ରିତ କର୍ମ ବା କ୍ରିୟମାଣ କର୍ମ, ଏ ସବୁ ତା ସହିତ ଯୁକ୍ତ ଥିଲେ ମଧ୍ୟ ଯଦି ସିଏ ସୂତ୍ର ପାଇ, ସଦ୍ଗୁରୁ ପାଇ ବା ଗୀତା ବ୍ରହ୍ମବିଦ୍ୟାକୁ ସାଧନ କରି, ଯୋଗଶାସ୍ତ୍ରକୁ ମାନେ ଆରାଧ୍ୟ କରି, ସିଏ ସେଥିରେ ସାଧନ କରି ଆଗକୁ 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 ବଢ଼ିକିରି ଇନ୍ଦ୍ରିୟାତୀତ ହେଇଛି, ତା ମାନେ ନିସଙ୍ଗ ପୁରୁଷ ଆତ୍ମା ସହିତ ଜୀବାତ୍ମା ମିଶିକି ଆତ୍ମା ହେଇଯାଉଛି। ସେଠି ତାର ଯେତେ ପ୍ରାରବ୍ଧ ଥାଉ, ଯାହା ଥାଉ, ସେ ଭସ୍ମ ଏବଂ ସେ ଚିତ୍ ସତ୍ତା, ମନ, ଚିତ୍ ଏବଂ ବିବେକ ଚୈତନ୍ୟ, ଇଏ ଉଭୟଙ୍କୁ ବୁଝୁଛି ଏବଂ ତାର ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତି ହେଇଯାଉଛି।
এই କଥାଟା ଏଇ ଶ୍ଳୋକରେ କୁହାଯାଉଛି ଏହାର ତତ୍ତ୍ୱରେ। ଆଉ ଜନ୍ମ ମୃତ୍ୟୁ ତାଙ୍କର ଏଇଥିପାଇଁ ହୁଏନି। ଏବଂ ବ୍ରହ୍ମସୂତ୍ରରେ ଅଛି ତଦ୍ଧିଗମ ଉତ୍ତର ପୂର୍ବାଘ୍ୟୋର ଶ୍ଲେଷ ବିନାଶ ତଦ୍ବ୍ୟପଦେଶାତ୍ ଯେ ଆତ୍ମସାକ୍ଷାତକାର ଦ୍ୱାରା ମୁଁ ବ୍ରହ୍ମ। ସେ କହୁଛନ୍ତି ଯେ ଜୀବାତ୍ମା ଯେତେବେଳେ ବୁଝିଗଲା ଯେ ମୁଁ ଶରୀର ନୁହେଁ, ମୁଁ ଜୀବାତ୍ମା ନୁହେଁ, ଇଏ ଶରୀର ତାଙ୍କର ଅଂଶ, ମୁଁ ତାଙ୍କ ଅଂଶ ଭାବରେ ଏ ବ୍ରହ୍ମାଣ୍ଡକୁ ଆସିଛି ଏବଂ ବ୍ରହ୍ମାଣ୍ଡ ମାୟାରେ ପଡ଼ି ବିଷ୍ଣୁ ମାୟାରେ ପଡ଼ି ମୁଁ ନିଜକୁ ଶରୀର ମନେ କରୁଥିଲି। ଏବଂ ମୁଁ ଯେତେବେଳେ ସଦ୍ଗୁରୁଙ୍କର ଜ୍ଞାନ ପ୍ରାପ୍ତ ହେଲି, ମୋତେ କୃପାଲାଭ ହେଲା, ସେତେବେଳେ ମୁଁ ବୁଝିଲି ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା ଏବଂ ତାଙ୍କର ଅଂଶ ବିଶେଷ। ସେତେବେଳେ ସେଇ ମୁହୂର୍ତ୍ତରେ ସେ ଅନୁଭବ କଲା ଅହଂ ବ୍ରହ୍ମାସ୍ମି। ସେଇଥିପାଇଁ ସେ କହୁଛନ୍ତି ଏହା ଦ୍ୱାରା ମୁଁ ବ୍ରହ୍ମ ହେଲି। ଏହିପରି ଅନୁଭବ କରନ୍ତି କିଏ? ଜୀବାତ୍ମା। ସେ ପରିବର୍ତ୍ତନ ହେଲା ପରେ ତାଙ୍କର ପୂର୍ବ ଉତ୍ତର ପୁଣ୍ୟ ପାପକର୍ମ ସମସ୍ତ ବିନିଷ୍ଟ ହୋଇଯାଏ। କେମିତି ହୋଇଯାଏ? ନା ସିଏ ଯେଉଁ ତପସ୍ୟା କରିବା ଦ୍ୱାରା, ଯୋଗକର୍ମ କରିବା ଦ୍ୱାରା ବ୍ରହ୍ମ ଜ୍ଞାନ ଅର୍ଥ ମୁଁ ଶରୀର ନୁହେଁ, ମୁଁ ହେଉଛି ସ୍ଥୂଳ ଶରୀର ତାଙ୍କର ଅଂଶ, ସୂକ୍ଷ୍ମ ଶରୀର ପ୍ରାଣ ରୂପରେ ଅଛି ମଧ୍ୟ ସେ ନିଜେ, ଏବଂ କାରଣ ଶରୀର ଯିଏ ସୂକ୍ଷ୍ମାତୀତ ସୂକ୍ଷ୍ମ ଯିଏ ପ୍ରାଣକୁ ଚଳାଉଛନ୍ତି, ସୂକ୍ଷ୍ମ ଶରୀରକୁ ଚଳାଉଛନ୍ତି ଏବଂ ସୂକ୍ଷ୍ମ ସ୍ଥୂଳ ଶରୀରକୁ ପରିଚାଳନା କରୁଛନ୍ତି। ଇଏ ସେଇ ଜଣଙ୍କର ନିୟତିର ଖେଳ। ସେ ଜଣେ ଇଏ ତିନିଟାକ ଅବସ୍ଥାରେ ଅଛନ୍ତି। ଇଏ ଅନୁଭବ ମୁଁ ଯେତେବେଳେ କରୁଛି ସେତେବେଳେ ମୁଁ ନିଜକୁ ଅହଂ ବ୍ରହ୍ମାସ୍ମି ଅନୁଭବ କରୁଛି ଏବଂ ମୋର ସମସ୍ତ ପୂର୍ବଜନ୍ମର ପାପ ପୁଣ୍ୟ ସମସ୍ତ ପ୍ରାରବ୍ଧ କ୍ରିୟମାଣ ସଞ୍ଚିତ ସବୁ କର୍ମ ଫଳର ପାପ କର୍ମଠୁ ପୁଣ୍ୟ କର୍ମ ପର୍ଯ୍ୟନ୍ତ ସେ ଭସ୍ମ କରି ମୋତେ ନିର୍ମଳ ଆଉ ବିମଳ କରିଦେଉଛି। ଏଇ କଥାଟା ସେ ଏଠି କହୁଛନ୍ତି। ଏଇଟା ହେଉଛି ବ୍ରାହ୍ମଣରେ ସ୍ଥିତି ହେଲେ, ଯେଉଁ ବ୍ରହ୍ମ ସହିତ ସ୍ଥିତ ହେଲେ ଅନନ୍ତ ବ୍ରହ୍ମାଣ୍ଡର ବ୍ରହ୍ମରେ ସ୍ୱରୂପ ଉପଲବ୍ଧି ହୁଏ। ଯେତେବେଳେ ମୁଁ ନିଜକୁ ଆତ୍ମା ବୋଲି ଅନୁଭବ କରିବି, ମୁଁ ଶରୀର ନୁହେଁ, ମୁଁ ସେଇ ପରମାତ୍ମାଙ୍କର ଅଂଶ ପରମ ବ୍ରହ୍ମ ଅହଂ ବ୍ରହ୍ମାସ୍ମି, ସେତେବେଳେ ମୋତେ ବିଶ୍ୱପ୍ରେମ ସୃଷ୍ଟି ହେବ ଏବଂ ବିଶ୍ୱ ନିୟନ୍ତାଙ୍କର ସହିତ, ମାନେ ଇଏ ହେଉଛି ମାୟା ଶରୀର, ମାୟା ଶରୀରର ଚାଳକ ହେଉଛନ୍ତି ମାୟାଧର। ମାୟା ଶରୀର ଏବଂ ମାୟାଧରଙ୍କର ଯେତେବେଳେ ମିଶ୍ରଣ ହୋଇଯିବ ସେତେବେଳେ ବ୍ରହ୍ମାଣ୍ଡର ଅନୁଭବ ସେ କରିପାରିବେ ଏକ। ସେତିକିବେଳେ ତାର ସମତା ଆସିବ। ଉତ୍ତମ ପୁରୁଷଙ୍କୁ ଯେ ଜାଣିଅଛି ସେ ସମସ୍ତଙ୍କ ମଧ୍ୟରେ ଅଣୁସ୍ୱରୂପ ବ୍ରହ୍ମକୁ ଜାଣିପାରେ। ଏଇଠି ସେ ବିଶ୍ୱପ୍ରେମ କରାଇଦେଲେ ଯେ ଯେତେବେଳେ ଜଣେ ବୁଝିଗଲା ମୁଁ ଶରୀର ନୁହେଁ, ମୁଁ ପରମ ବ୍ରହ୍ମ ପରମ ପିତାଙ୍କର ଅଂଶ ଏବଂ ଅହଂ ବ୍ରହ୍ମାସ୍ମି, ସେଇ ତ ସମୟରେ ସିଏ ଦେଖିଲେ ଯେ ଏ ଜୀବଜଗତ କାଷ୍ଟପାଷାଣ ତରୁତୃଣ ସକଳ ଦେହ ନାରାୟଣ ଏବଂ ଈଶ୍ୱର ସର୍ବଭୂତାନାଂ ଏବଂ ବ୍ରହ୍ମ ସବୁଠି ଅଛନ୍ତି। କୀଟରେ ପତଙ୍ଗରେ ସମସ୍ତ ଜୀବସତ୍ତାରେ ସେଇ ଅଛନ୍ତି। ସ୍ଥୂଳରେ ଜଳରେ ଚେତନରେ ସେ ଜଣେ ଅଛନ୍ତି। ଗଛ ପତ୍ର ସବୁ ଜଣେ ଏବଂ ସେ ଜଣକ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା। ଏଇ ସତ୍ୟଟା ଯେତେବେଳେ ଦୃଢ଼ ହୁଏ ଜୀବସତ୍ତା ଭିତରେ, ସେତେବେଳେ ସେ ଆଉ ଜୀବସତ୍ତା ହୋଇନଥାଏ, ପରମ ପିତାଙ୍କର ଅଂଶ ଭାବରେ ନିଜକୁ ପ୍ରତିଷ୍ଠା କରିଥାଏ ଏବଂ ସେ ବ୍ରହ୍ମ ଅହଂ ବ୍ରହ୍ମାସ୍ମି ଅବସ୍ଥାରେ ରହି ସମତା ତାଙ୍କ ଭିତରେ ପ୍ରବେଶ କରିଥାଏ। ସେ ଯଦି ସବୁ ସମୟରେ ଉତ୍ତମ ପୁରୁଷଙ୍କ ଠାରେ ନଥିଲେ ମଧ୍ୟ ତାହାର ଜନ୍ମ ହୁଏ ନାହିଁ। ସବୁ ସମୟରେ ଉତ୍ତମ ପୁରୁଷଙ୍କ ସହିତ ସେ ଯଦି ବା କେଉଁ ସମୟରେ ଯେମିତି ଅବତାରୀ ଅବସ୍ଥା ସୃଷ୍ଟି ହେଉଛି, ସେମାନେ ବ୍ରହ୍ମାଣ୍ଡକୁ ଆସୁଛନ୍ତି, ସେ ପୁଣି ଶ୍ରୀକୃଷ୍ଣ ଆସିଛନ୍ତି, ମାୟାରେ ପଡ଼ିଛନ୍ତି, ରାମ ଆସିଛନ୍ତି, ପୁଣି ତାଙ୍କର ଦୁଃଖ ସୁଖ ହେଇଛି, ସେ ସଂସାରରେ ରହିଛନ୍ତି, ଜନ୍ମ ହେଇଛି, ମୃତ୍ୟୁ ହେଇଛି, ଏସବୁ ଯେଉଁ ଘଟିଛି, ଇଏ ଘଟିବା ପରେ ସେ ବୁଝାଉଛନ୍ତି ଯେ ସେ ଉତ୍ତମ ପୁରୁଷଙ୍କ ପାଖରେ ନଥିଲେ ମଧ୍ୟ ସେ ଉତ୍ତମ ଚେତନା ଭିତରେ ରହିଛନ୍ତି ଏବଂ ସେ ଉତ୍ତମ ଚେତନାକୁ ଫେରି ଯାଉଛନ୍ତି। ଏବଂ ଇଏ ଅନୁଭବଟା କେମିତି ହେଉଛି? ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଯେ ଗୋଟେ ନଦୀ ସାଗରରେ ନ ମିଶିବା ପର୍ଯ୍ୟନ୍ତ ସେ ସାଗର ବୋଲି ଅନୁଭବ କରିପାରିବନି ଏବଂ ସାଗରର ସ୍ଥିରତା, ସାଗରର ବିଶାଳତା, ସାଗରର ଗଭୀରତା ଏବଂ ସାଗରର କ୍ଷମତା ଇଏ ସମ୍ପର୍କରେ ନଦୀ ତାକୁ ଆକଳନ କରିପାରିବନି ନ ମିଶିବା। ଯେତେବେଳେ ସାଗରରେ ସେ ମିଶୁଛି
ନଦୀଟା ଯେତେବେଳେ ସାଗର ସହିତ ସେ ମିଶୁଛି ସେତିକି ବେଳେ ସେ ଅନୁଭବ କରୁଛି ତାର ଗଭୀର କେତେ, ତାର ସ୍ଥିରତା କେତେ, ତାର ଶାନ୍ତ ପରିସ୍ଥିତି କେତେ ଏବଂ ତାର ବିଶାଳତା କେତେ, କ୍ଷମତା କେତେ ନଦୀ ଅନୁଭବ କରୁଛି। ସୁଶାନ୍ତ ବାବୁଙ୍କର ପ୍ରଶ୍ନ ଯେ ଯଦି ଲୁଣ ସାଗର ସହିତ ଅଛି ସେ କ'ଣ ସାଗରକୁ ବୁଝୁଛି, ଏହା କହୁଛ ତ? ସେ ମିଶିଗଲା ପରେ ଲୁଣ ଯେତେବେଳେ ପାଣିରେ ମିଶୁଛି ବା ସାଗରରେ ମିଶୁଛି, ସେ ଯେତେବେଳେ ମିଶିଗଲା ସେତେବେଳେ ସେ ତାର ପୂର୍ବ ଅବସ୍ଥାରେ ନାହିଁ, କେବଳ ଲୁଣ ହେଇକି ଯେତେବେଳେ ଥିଲା, କେବଳ ଲୁଣ ହେଇକି ଯେତେବେଳେ ଥିଲା ସେ ଅବସ୍ଥାରେ ତାର ବିଚ୍ୟୁତି ଘଟିଲା, ସେ ଆଉ ଗୋଟେ ରୂପ ପରିଗ୍ରହ କଲା ଏବଂ ଏପରି ଭାବରେ ମିଶିଲା ଯେ ପାଣି ଆଉ ସେହି ପାଣି ହେଇକି ରହିଲା ନାହିଁ। ତେଣୁ ଉଭୟ ତାଙ୍କ ମିଳନ ଦ୍ୱାରା ଉଭୟଙ୍କର ପରିବର୍ତ୍ତନ ଘଟିଲା। ହଁ ଏ କଥା ତ ହଁ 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 ଉଭୟଙ୍କର ଯେତେବେଳେ ପରିବର୍ତ୍ତନ ଘଟିଲା, ହଁ ଉଭୟ ଯେଉଁ ମହାମିଳନଟି ସୃଷ୍ଟି ହେଲା ସେମାନେ ସେଇ ପୂର୍ବ ଅବସ୍ଥାରେ ନାହାନ୍ତି। ପୂର୍ବରୁ ପାଣି ଯେପରି ନିଜକୁ ଆକଳନ କରୁଥିଲା, ଲୁଣ ଯେପରି ନିଜକୁ ଆକଳନ କରୁଥିଲା, ସେମାନେ ସେଇ ପୂର୍ବ ସ୍ଥିତିରେ ନାହାନ୍ତି, ନିଜକୁ ବଖାଣି ସ୍ୱାଭାବିକ। କାରଣ ସେମାନେ ଗୋଟେ ନୂତନ ସ୍ଥିତିରେ ପହଞ୍ଚି ସେ ନିଜକୁ ହଜେଇଛନ୍ତି, ମଗ୍ନ ନୂଆ ରୂପରେ ପାଇଛନ୍ତି। ତଲ୍ଲୀନ ତନ୍ମୟ ଏବଂ ତା ଭିତରେ ମଗ୍ନ ସେ ଭିଜିଗଲେ, ତା ଭିତରେ ସେମାନେ ଲୀନ ହୋଇଗଲେ। ପାଣିଟା ସମ୍ପୂର୍ଣ୍ଣ ଭାବରେ ନଦୀଟା ସମ୍ପୂର୍ଣ୍ଣ ଭାବରେ ସାଗର ଭିତରେ ଲୀନ ହୋଇଗଲା ପରେ ସିଏ ତାର ମଧୁର ଜଳ ତାର ମଧୁରତା ହରେଇଲା, ନଦୀର ତୀବ୍ରତା ଯେଉଁ ତୀବ୍ର ପ୍ରଖର ଗତି ତାକୁ ହରେଇଲା, ତାର ରୂପ ହରେଇଲା, ତାର ରଙ୍ଗ ହରେଇଲା, ତାର କ୍ଷୁଦ୍ର ଭାବ ହରେଇଲା। ସାଗରରେ ମିଶିଲା ପରେ ତାର ବିଶାଳ ଅନୁଭବ ହେଲା। ଏସବୁ ସତ୍ୟ, କିନ୍ତୁ ଲୁଣ ସାଗର ସାଙ୍ଗରେ ନଦୀ ମିଶିବା ଏବଂ ସାଗରରୁ ଲୁଣ ଜନ୍ମ ନେବା ଏ ଦୁଇଟା ଅଲଗା ଅଲଗା କଥା। ଲୁଣ ସାଗରକୁ ଆକଳନ କରିପାରିବନି, କିନ୍ତୁ ଜଳ ସାଗରକୁ ଆକଳନ କରିପାରିବ, କାରଣ ନଦୀର ଗୁଣ ପରିବର୍ତ୍ତନ ହେବ, ମୌଳିକତା ପରିବର୍ତ୍ତନ ହେବ। କାହିଁକି ନା ନଦୀଟା ଜଳ, ସାଗରଟା ଜଳ, କିନ୍ତୁ ଲୁଣଟା ଜଳ ନୁହେଁ, ଲୁଣଟା ଜଳର ଖାର ମଇଳା, ଯେମିତି ଦେହର ମଳି ଦେହ ନୁହେଁ ସେମିତି ସାଗରର ଲୁଣ ସାଗର ନୁହେଁ, କିନ୍ତୁ ନଦୀ ସାଗରର ଅଂଶ, ଯେହେତୁ ଜଳ, ତେଣୁ ନଦୀର ଗୁଣ ପରିବର୍ତ୍ତନ ହେଲା, ନଦୀର ଗୁଣ ପରିବର୍ତ୍ତନ ହେଲା, ଜଳର ଗୁଣ ପରିବର୍ତ୍ତନ ହେଲା। ନଦୀର ଗୁଣ ପରିବର୍ତ୍ତନ ହେଇଛି, ଜଳର ଗୁଣ ପରିବର୍ତ୍ତନ ହଉନି। ତେଣୁ ଜଳର ଯେଉଁ ମ୍ୟାଟେରିଆଲ, ଯେଉଁ ବ୍ୟବସ୍ଥିତ ଇଏରେ ଜଳ ତିଆରି ହେଇଛି, ପବନ ଗୋଟେ ଫୁଲ ବଗିଚା ଉପରେ ଚମ୍ପା ଫୁଲ, ଗୋଲାପ ବଗିଚା ତା ଉପର ଦେଇକିରି ବହୁଛି, ଅର୍ଥ ଗୋଟେ ସୁଗନ୍ଧ ବାଷ୍ପ ଆମ ପାଖେ ପହଞ୍ଚୁଛି। ଗୋଟେ ବଡ଼ ଜୀବଟେ ମରିଯାଇଛି, ସେ ତା ପଚି ଯାଇଛି, ତା ଗନ୍ଧ ଦେଇକି ପବନ ତା ଉପର ଦେଇକି ଗନ୍ଧ ନେଇକି ଆମ ପାଖେ ପହଞ୍ଚୁଛି। ଅର୍ଥ ପବନର ମୌଳିକତା ପରିବର୍ତ୍ତନ ହଉନି, ପବନର ଗୁଣ ପରିବର୍ତ୍ତନ ହଉନି। ଏଠି ଯେଉଁ ବାହ୍ୟ ପରିସ୍ଥିତିକୁ ସେ ବହନ କରିବାର ଶକ୍ତି ରଖିଛି, ସେଇ ଗୋଟାକ ସେ ବହୁଛି। ତେଣୁ ପବନର ଗନ୍ଧ ଦୁର୍ଗନ୍ଧ ନୁହେଁ, ପବନର ଗନ୍ଧ ଚମ୍ପା ମଧ୍ୟ ନୁହେଁ, ପବନର ଗନ୍ଧ ନାହିଁ, ସେ ବାହକ ଶକ୍ତିରେ ଆଣିଛି। ତେଣୁ ଲୁଣଟା ସାଗରକୁ ଆକଳନ କରିପାରିବ ନାହିଁ, କିନ୍ତୁ ପାଣି ନଦୀଟା ସାଗରକୁ ଅନୁଭବ ଏଇଥିପାଇଁ କରିପାରିବ, ସେ ଆଗରୁ ସାଗର ଥିଲା। ଏଠି ଆକଳନ କରିବାର ନାହିଁ, ଏଠି ଆକଳନର ଅର୍ଥ ହେଉଛି ସମୁଦ୍ରକୁ ଆକଳନ କରିବା ପାଇଁ ଚାହୁଁନି, ସିଏ କିନ୍ତୁ ଯେଉଁ ପୂର୍ବ ସ୍ଥିତିରେ ଥିଲା ସେ ପୂର୍ବ ସ୍ଥିତିଟାକୁ ହରେଇଛି ମିଶିଲା ପରେ, ସିଏ ପାଣିରେ ମିଶିଲା ପରେ ପୂର୍ବ ସ୍ଥିତିଟାକୁ ହରେଇଲା ଏବଂ ପାଣି ମଧ୍ୟ ତା ଅଜାଣତରେ ପୂର୍ବ ସ୍ଥିତିକୁ ହରେଇଲା, ଯେହେତୁ ଲୁଣଟା ମିଶିଗଲା ସେଥିରେ। ଉଭୟ ସ୍ଥିତି ହରେଇକି ନୂତନ ଭାବରେ ବା ନୂତନ ସ୍ଥାନରେ ନୂତନ ଚେତନାରେ ପହଞ୍ଚିଲେ। ଏଇଟା ଗୋଟେ ସାଙ୍କେତିକ ଅର୍ଥରେ ଏ କଥାଟା କୁହାଯାଉଛି। ଆତ୍ମା ପରମାତ୍ମାର ମିଳନ ଯେପରି ଘଟୁଛି, ଆତ୍ମା ସେଇଠୁ ବିଚ୍ୟୁତ ହେଇଥିଲେ ବି ପରବର୍ତ୍ତୀ ସମୟରେ ଯେତେବେଳେ ସେଇଠି ସଂଯୁକ୍ତ ହେଉଛନ୍ତି, ତାଙ୍କର ସେମାନେ ସେଇ ପ୍ରକାର ପୂର୍ବ ଭାବନାରେ ନାହାନ୍ତି ବ୍ୟକ୍ତ କରିବା ପାଇଁ ଯେ କ'ଣ ଥିଲା ପୂର୍ବରୁ। ଆପଣ ଥରେ ସେତେ ବୁଡ଼ିଗଲା ପରେ ଆଉ କୋଉଠି ପୂର୍ବରୁ କ'ଣ ଭାବୁଥିଲେ ସେ ଭାବନା ସହିତ ଆଉ କ'ଣ ନାହିଁ, ଆଉ କିଛି ରହିବ ହିଁ ନାହିଁ।
ରହିବ ନାହିଁ। ଯେମିତି ଆମେ ସମସ୍ତେ ଈଶ୍ୱରଙ୍କର ଅଂଶ, ଏ ଦେହ ବି ଈଶ୍ୱରଙ୍କର, ମୁଁ ଏ ଦେହ ନୁହଁ, ଏ କଥା କହିବାର ଆବଶ୍ୟକ ନାହିଁ। ଆପଣ ଭୁଲି ଯାଇଥିଲେ ଈଶ୍ୱରଙ୍କର ଅଂଶ ବୋଲି, କିନ୍ତୁ ଯୋଉ ମୁହୂର୍ତ୍ତରେ ମନେ ପଡ଼ିଗଲା ଆପଣ ଭାବୁଥିଲେ ସେଇ ମୁହୂର୍ତ୍ତରେ ଈଶ୍ୱର କଣ ହେଇପାରନ୍ତି, ହଁ, ଯେତେବେଳେ ମିଶିଗଲେ ଆଉ କୋଉ ଅଛନ୍ତି? ଦେହ ନାହିଁ, କାହିଁକି? ଆତ୍ମା ବି ନାହିଁ, ଦେହ ବି ନାହିଁ, ଆତ୍ମା, ମୁଁ ଏ ଦେହ ନୁହେଁ, ମୁଁ ଆତ୍ମା, ଆଇ ଏମ୍ ନଟ୍ ଏ ବଡି, ଆଇ ଏମ୍ ଏ ସୋଲ୍, ଇଏ ଫିଲିଙ୍ଗସଟା ବି ଆଉ ରହିଲାନି, ସେ କିଛି ରହିଲେ କିଛି ରହିଲାନି। ଏଇ କିଛି ନ ରହିବାଟା ହଉଛି ପ୍ରାପ୍ତି, ଶୂନ୍ୟତା, କିଛି ରହିଲାନି। ମୁଁ ଦେହ ନୁହଁ, ମୁଁ ଆତ୍ମା ନୁହଁ, ମୁଁ ପରମାତ୍ମା ତେଣୁ ନୁହଁ, ସେ- ଇଏ ମୁଁ, ତେଣୁ ସେ- ତାମାନେ ତମେ ଅନୁଭବ କରୁଛ ଅର୍ଥ ଭାବରେ ଅଛ। ତେଣୁ ସେ ପ୍ରାପ୍ତି କିଛି ମଧ୍ୟ- ରହିବନି। ତେଣୁ ସେ ତାର ମିଶ୍ରଣ ମୁହୂର୍ତ୍ତରେ ସେ ପ୍ରାପ୍ତି ମଧ୍ୟ ଭସ୍ମ ହୋଇଗଲା। ନିଶ୍ଚୟ ପ୍ରାପ୍ତି ବି ନାହିଁ। ପ୍ରାପ୍ତି ବି ନାହିଁ। ପ୍ରାପ୍ତି କିଏ ନବ? କେହି ତ ନାହାନ୍ତି। କିଏ ନବ ପ୍ରାପ୍ତି? କିଏ ନବ? କେହି ତ ନାହିଁ। ମାନେ ମୋର ନିର୍ବାଣ ହେଇଗଲା, ନିର୍ବାଣ କାହାର ହେଇଗଲା? ଭଗବାନଙ୍କର। ନଦୀର ସାଗରରେ ମିଶିଗଲା ପରେ ସାଗରଟା ନଦୀଟା ସାଗରରୁ ଆସିଛି ଏବଂ ସେ ସାଗରକୁ ଫେରିଗଲା। ଏଠି କିଏ କାହା ସାଙ୍ଗେ ମିଶିଗଲା? କାହାର ନିର୍ବାଣ ହେଇଗଲା? ମୁଁ ଈଶ୍ୱରଙ୍କ ଠାରୁ ଆସିଛି, ଈଶ୍ୱରଙ୍କ ସାଙ୍ଗେ ମିଶିଗଲି, ମୋର ନିର୍ବାଣ କଣ ହେଇଗଲା? କିଛି ନିର୍ବାଣ ହେଲାନି। ମୁକ୍ତି କଣ ହେଇଗଲା? ମୁଁ କୋଉ ବନ୍ଧନରେ ପଡ଼ିଥିଲି କି? ମୁଁ ବନ୍ଧନରେ ଅଜ୍ଞାନତାରେ ପଡ଼ିଥିଲି, ମୁଁ ଜାଣିନଥିଲି ବୋଲି ମୁଁ ଭାବୁଥିଲି ମୁଁ ଗୋଟେ ବିଶାଳ, ମୁଁ ଜ୍ଞାନୀ, ମୁଁ ଧନୀ, ମୋର ଏସବୁ ମୁଁ କରିଛି। କେହି କିଛି କରିନାହାନ୍ତି। ଯାହା ହବା କଥା ହେଇଛି, ଯାହା ହବା କଥା ହଉଛି, ଯାହା ହବା କଥା ହବ, ମୁଁ ନିମିତ୍ତ ମାତ୍ର। ଏଇ ଯୋଉ ଅନୁଭବ ବର୍ତ୍ତମାନ ହଉଛି, ଏଇଟା ମୁଁରେ ଥିବାରୁ ହଉଛି। ଯେତେବେଳେ ମୁଁ ସାଗରରେ ମିଶି ଯାଉଛି, ଯାହା ସୁଶାନ୍ତ ବାବୁ କହିଲେ, ସେ ତ ସେଥିରେ ମିଶିଗଲାଣି, ମାନେ ଲୀନ ହେଇଗଲାଣି। ଆଉ ଭାବିବାକୁ ସମୟ କାହିଁ? ଭାବିବ କିଏ? ଭାବିବ ପାଣିଟା, ଯେତେବେଳେ ଗ୍ଲାସ ପାଣି ତମେ କୂଅରେ ଢାଳିଦେଲ, କୂଅରୁ ଆଣିଥିଲ, କୂଅରୁ ଯୋଉ ପାଣିଟା ବାଲ୍ଟିଏ ଆଣିଛ, କୂଅରୁ ଆଣିଦେଲା ପରେ ତାକୁ କୁହାଯାଉଛି ବାଲ୍ଟି ପାଣି। ଏ ପାଣି ବାଲ୍ଟିଟା ଆଣିଲୁ, ସେ ବାଲ୍ଟିରୁ ପାଣିଟା ଆଣିଲୁ, କ'ଣ କୁହାଯାଉଛି କି କୂଅରୁ ପାଣିଟା ଆଣେ? କିନ୍ତୁ ସେ ବାଲ୍ଟି ପାଣିଟା ଯେତେବେଳେ କୂଅରେ ଢାଳି ଦିଆହେଉଛି, ସେଇଟା ପୂର୍ବ ଅବସ୍ଥାକୁ ଫେରି ଯାଉଛି ବାଲ୍ଟି ପାଣି ଯେହେତୁ। ତେଣୁ ତାର ଫିଲିଙ୍ଗସଟା ଆଉ ନା ବାଲ୍ଟି ପାଣି ଅଛି ନା କୂଅ ପାଣି ଅଛି, ସେ ଯାହା ଥିଲା ସେଇଆ ହେଇଯାଇଛି। ଆମର କ'ଣ ହେଇଛି ନା ଆମେ କୂଅରୁ ଆସିଛୁ, ଅନୁଭବ କରୁଛୁ ଯେ ଆମେ ବାଲ୍ଟି ପାଣି, ଏବଂ କୂଅରେ ମିଶିଲା ପରେ ଆମେ ଅନୁଭବ କରୁଛୁ ଯେ କୂଅ ପାଣି ନାହିଁ। ମିଶିଗଲା ପରେ ଆଉ ଅନୁଭବ ତମର କୂଅ ପାଣି ହେବାର ବାଟ ନାହିଁ, କାରଣ ଆକୁ ଅନୁଭବ କରିବାକୁ ଯିଏ ଅନୁଭବ କରିଥାନ୍ତା ସିଏ ଆଉ ନାହିଁ। ସେଇଟା ହିଁ ମୂଳ କଥା। ଯିଏ ଅନୁଭବ କରିଥାନ୍ତା ସିଏ ନାହିଁ। ତାହେଲେ ତୁମେ ଯେତେବେଳେ ଧ୍ୟାନସ୍ଥ ହଉଛ, କାହିଁକି ଧ୍ୟାନସ୍ଥ ହଉଛ? କାହା ସାଙ୍ଗେ ହଉଛ? ଧ୍ୟାନସ୍ଥ ହଉନାହାନ୍ତି କେହି, ଧ୍ୟାନକୁ ଜାଣିବା ପାଇଁ ବସୁଛନ୍ତି। ମୁଁ ବସୁଛି କାହା ସହିତ? ମୁଁ ବସୁଛି। କାହିଁକି ବସୁଛି? ମୁଁ ବସୁଛି। କାହିଁକି ବସୁଛି? ମୁଁ ଜାଣିନି କାହିଁକି ବସୁଛି। ଏଇ ବସୁ ବସୁ ଗୋଟେ ଜାଗାରେ ମୁଁ ମଗ୍ନ ହେଇଯାଉଛି। ସେ ମଗ୍ନଟା, ଇଏ ବିଶ୍ୱର ଯେଉଁ ଶକ୍ତି, ତାରି ଭିତରେ ମୁଁ ବସିଛି। କେଉଁଠି? ବିଶ୍ୱ ଶକ୍ତିରେ ବସିଛି। କିଏ? ବିଶ୍ୱ ଶକ୍ତି ବସିଛି। ବସେଇଛି କିଏ? ବିଶ୍ୱ ଶକ୍ତି ବସେଇଛି। ଅନୁଭବ କରୁଛି କିଏ? ବିଶ୍ୱ ଶକ୍ତି ଅନୁଭବ କରୁଛି। ତୁ କୋଉଠୁ ଆଇଲୁ? ତୁ କାହିଁକି ଭାବୁଛୁ ଯେ ମୁଁ ଅନୁଭବ କରୁଛି, ମୁଁ ବସିଛି, ମୁଁ ଧ୍ୟାନ କରୁଛି, ମୁଁ ନିର୍ବାଣ, ମୁଁ ମୁକ୍ତି? କିଛି ନାହିଁ, କେହି ନାହାନ୍ତି। ଏଇ ସ୍ଥିତିଟା ହେଉଛି ଶୂନ୍ୟ ଅବସ୍ଥା, ନୋ ମାଇଣ୍ଡ, ବା କିଛି ନାହିଁ। ସେ କିଛି ନାହିଁଟା ହେଉଛି ପ୍ରାପ୍ତି। ଯେତେବେଳେ ଶୂନ୍ୟ ହେବ, ଚିହ୍ନ ରହିବନି, ମୋର ଷ୍ଟାଚୁ ହେବ, ମୋର ସମାଧି ହେବ, ମୁଁ ଜଣେ ସାଧୁ, ମୋର ଗୁରୁ ମୁଁ, ମୋର ଶିଷ୍ୟ ଅଛନ୍ତି, ଇଏ ଅନୁଭବଟା ମୋଟେ ନାହିଁ, କେହି ନାହିଁ। ଇଏ ଗୋଟେ କେବଳ ଗୋଟେ ଅଭିନୟ ସେ କରୁଛନ୍ତି। ତାଙ୍କ ଇଚ୍ଛା ହେଇଛି ଫୁଲ ହେଇକି ଫୁଟିଛନ୍ତି, ତାଙ୍କ ଇଚ୍ଛା ହେଇଛି କଣ୍ଟା ହେଇଛନ୍ତି। ଯେଉଁ ଗଛରେ ଫୁଲ ଫୁଟିଛି ସେଇ ଗଛରେ କଣ୍ଟା ହେଇଛି। ଯିଏ ଫୁଲ ସିଏ ବି କଣ୍ଟା, ଯିଏ ପତ୍ର ସେଇ ଡାଳ, ଯିଏ ଡାଳ ସେଇ ମୂଳ, ଯିଏ ମୂଳ ସେଇ ଚେର, ଯିଏ ଚେର ସେଇ ମାଟି, ଯିଏ ମାଟି ସେଇ ପବନ। ଜଣେ ସବୁଠି, ପବନ ସିଏ, ମାଟି ସିଏ, ପାଣି ସିଏ, ଆକାଶ ସିଏ, ଖାଦ୍ୟ ସିଏ, ଖାଦକ ସିଏ, ସିଏ ସବୁ ସବୁ ଅଭିନ୍ନ ଓ ଅବିଚ୍ଛିନ୍ନ, ସବୁ ଅଭିନ୍ନ ଏବଂ ଅବିଚ୍ଛିନ୍ନ। କେହି କାହା ସହିତ କଟା ହେଇନାହାନ୍ତି। ଶୂନ୍ୟରେ ଝୁଲୁଥିବା ଦ୍ରବ୍ୟ ମଧ୍ୟ ଅଭିନ୍ନ।
ଅଭିନ୍ନ ଯାହା ଅଦୃଶ୍ୟ ତାହା ମଧ୍ୟ ଅଭିନ୍ନ, ଯାହା ଦୃଶ୍ୟ ତାହା ମଧ୍ୟ ଅଭିନ୍ନ, ଯାହା ମୁଁ କଳ୍ପନା କରୁଛି ତାହା ମଧ୍ୟ ଅଭିନ୍ନ, ଯାହା ମୁଁ କଳ୍ପନା କରିପାରୁନାହିଁ ତାହା ମଧ୍ୟ ଅଭିନ୍ନ, ଅଭିନ୍ନ ଯାହା ମୋତେ ଦୃଶ୍ୟମାନ ତାହା ମଧ୍ୟ ଅଭିନ୍ନ, ଯାହା ମୋତେ ଅଦୃଶ୍ୟ ତାହା ମଧ୍ୟ ଅଭିନ୍ନ। ଅଭିନ୍ନ ଏଭ୍ରିଥିଙ୍ଗ ମୁଁ ଦେଖିପାରୁନାହିଁ ବୋଲି ଯେ ସେ ଭିନ୍ନ ତାହା ନୁହଁ, ନା ମୁଁ ଭାବିପାରୁନାହିଁ ବୋଲି ଯେ ତାହା ଭିନ୍ନ ତାହା ନୁହଁ। ଆମେ ଆଜି ସମସ୍ତେ ପରମ ତତ୍ତ୍ୱରେ ଦେଖ ସଂଲଗ୍ନ। ଆମେ ଆଜି ତୋତାପୁରୀ ବାବାଙ୍କର ଗୋଟେ ଦିଗମ୍ବର ବାବା ଯିଏ କୁହାଯାଉଛି 350 ବର୍ଷ ଧରି ଜୀବନ ଧାରଣ କରିଥିଲେ ଏବଂ 350 ବର୍ଷ ଧରି ବଞ୍ଚିଥିବା ଜଣେ ସନ୍ଥ, ଜଣେ ମାତ୍ର ଶିଷ୍ୟ ତାଙ୍କର ପ୍ରଚାରିତ ଉଲ୍ଲେଖନୀୟ ଶିଷ୍ୟ ପ୍ରଚାରିତ ଆମେ ଯାହାଙ୍କୁ ଜାଣିଛେ ସେ ହେଉଛନ୍ତି ପରମହଂସ ରାମକୃଷ୍ଣ, ଯାହାଙ୍କର ଶିଷ୍ୟ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱ ପ୍ରସିଦ୍ଧ, ଅଳ୍ପ ବୟସରେ ଦେହାନ୍ତ ହୋଇଛନ୍ତି। ଏବଂ ରାମକୃଷ୍ଣଙ୍କର ଗୁରୁ ଏବଂ ଜେଜଗୁରୁ ହିସାବରେ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କରି ସମାଧିପୀଠରେ ଆମେ ବସିଛେ। ଗୋଟେ କଥା ବିଚାର କରି ଦେଖ, ଆମକୁ ଏଠି କିଏ ବସେଇଛି? 3 ଦିନ ଧରି ଆମକୁ କିଏ ଏଠିକି ଆଣିଲା? କାହିଁକି ଆଣିଲା? ଆମେ କ'ଣ ପାଇବାକୁ ଆସିଛେ? ନା ବେପାର କରୁଛେ, ନା ଏଠି ମହାପ୍ରସାଦ ଖାଇବାର ଲୋଭ ଅଛି, ନା ସମୁଦ୍ର କୂଳରେ ବସିକି ପବନ ଖାଇବାର ମୋହ ଅଛି, ନା କିଛି ଆନନ୍ଦ ପାଇବାର ଅଛି, ନା ବିଳାସ ପାଇବାର ଅଛି? କିଛି ତ ନାହିଁ। ଆମେ ଅଭିନ୍ନ ବୋଲି ତାଙ୍କ ସାଙ୍ଗରେ ଏଠି ସେ ଆମକୁ ବସେଇ